ରାଧେ କ୍ରିଷ୍ଣା। ସକାଳୁ ଗାଧୁଆ ପାଧୁଆ ସାରି ପ୍ରଥମେ ଠାକୁର ଘରକୁ ଆସି ପ୍ରଣାମ କରିସାରି ସମସ୍ତଙ୍କ ପାଇଁ ଜଳଖିଆ ବନେଇ ସମସ୍ତଙ୍କୁ ଦେଇସାରି ମୁଁ ନିଜେ ମଧ୍ୟ ଜଳଖିଆ ଖାଇଥିଲି। ଜଳଖିଆ ଖାଇସାରିବା ପରେ ଦିନ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ବାବା ମାର୍କେଟରୁ କିଛି ମାଛ ଆଣିକି ମଧ୍ୟ ମୋତେ ଦେଇଯାଇଥିଲେ। ପ୍ରଥମେ ଚାନ୍ଦି ମାଛ, ତାପରେ ଚିଙ୍ଗୁଡ଼ି ମାଛ। ଚାନ୍ଦି ମାଛକୁ ଧୁଆଧୁଇ କରି ବଛାବଛି କରି ଭଜାଭଜି କରି ଦେଇଥିଲି। ଆଉ ଚିଙ୍ଗୁଡ଼ି ମାଛ ଡାଲମା ପାଇଁ ପ୍ରିପାରେସନ୍ କରିଥିଲି। ମମିକୁ ମୁଁ ଟିକେ ହଇରାଣ ହୋଇଯାଇଥିବାରୁ ମମି ବୋଧେ ଆସିକି ମୋତେ ପରିବା କଟାରେ ଟିକେ ହେଲ୍ପ କଲେ। ବାରିରୁ ସାରୁ ଖୋଳିକି ଆଣି ତାକୁ ଭଲସେ ଧୁଆଧୁଇ କରି କଟାକଟି କରି ମୋତେ ଡାଲମାରେ ପକାଇବା ପାଇଁ ମଧ୍ୟ ଦେଇ ଦେଇଥିଲେ, କାରଣ ମୁଁ ଏଗୁଡ଼ାକୁ କାଟି ପାରିନଥାନ୍ତି। ତାପରେ ଏପଟେ ମାଛ ତରକାରୀ ମଧ୍ୟ ମୋର ରେଡ଼ି ହୋଇଯାଇଥିଲା। ମାଛ ତରକାରୀ ଭିତରେ ସବୁ ରୋଷେଇ ମଧ୍ୟ ମୁଁ ସାରି ଦେଇଥିଲି। ଏପଟେ ବାବା ମମିଙ୍କୁ ଡାକି ପ୍ରଥମେ ଖାଇବାକୁ ଦେଇଥିଲି। ପ୍ରଥମେ ମାଛ ଡାଲମା, ମାଛ ତରକାରୀ, କଲରା ଭଜା, ଭାତ, ପାମ୍ପଡ଼, ଚିକେନ୍ ତରକାରୀ, ପୁଣି ପ୍ଲେନ୍ ଡାଲମା ତା ସହିତ ସମସ୍ତେ ଆମେ ବସି ଏକାଠି ମଧ୍ୟ ଖାଇ ନେଇଥିଲୁ। ଏକାଠି ଖାଇ